ଟିଭି ଦେଖିବା ଲାଗି ସେଟ୍ଅପ୍ ବକ୍ସ କିଣିବାକୁ ପଡ଼ିବନି, ଟିଭିରେ ଥିବା ଟ୍ୟୁନର ଜରିଆରେ ଚ୍ୟାନେଲ ହାସଲ କରାଯାଇପାରିବ। ଟ୍ୟୁନର ସୁବିଧା ଥିବା ଟିଭି ନିର୍ମାଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେହି ଟିଭି ମାଧ୍ୟମରେ 200ରୁ ଅଧିକ ସାଟେଲାଇଟ୍ ଟିଭି ଚ୍ୟାନେଲ ହାସଲ କରିହେବ। ଘର ଉପରେ କିମ୍ବା କାନ୍ଥରେ ଛୋଟ ଆଣ୍ଟିନା ଲଗାଇ ଲୋକମାନେ ଫ୍ରି ଟୁ ଏୟାର ଟିଭି ଚ୍ୟାନେଲଗୁଡ଼ିକ ଦେଖିପାରିବେ ଏବଂ ରେଡିଓ ଚ୍ୟାନେଲକୁ ମଧ୍ୟ ହାସଲ କରିପାରିବେ। ତେବେ ଟ୍ୟୁନର ସୁବିଧା ଟିଭିକୁ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଇନ୍ବିଲ୍ଟ ଟ୍ୟୁନର ବ୍ୟବସ୍ଥା କରିବା ଲାଗି ବ୍ୟୁରୋ ଅଫ୍ ଇଣ୍ଡଷ୍ଟ୍ରିଆଲ ଷ୍ଟାଣ୍ଡାର୍ଡ ଯେଉଁ ପ୍ରସ୍ତାବ ଦେଇଥିଲେ ତାହାକୁ ନେଇ ଟିଭି ନିର୍ମାତାମାନଙ୍କ ପାଇଁ ଗତ ଡିସେମ୍ବର ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ଟିଭି ଦେଖିବା ଲାଗି ସେଟ୍ଅପ୍ ବକ୍ସ କିଣିବାକୁ ପଡ଼ିବନି, ଟିଭିରେ ଥିବା ଟ୍ୟୁନର ଜରିଆରେ ଚ୍ୟାନେଲ ହାସଲ କରାଯାଇପାରିବ। ଟ୍ୟୁନର ସୁବିଧା ଥିବା ଟିଭି ନିର୍ମାଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେହି ଟିଭି ମାଧ୍ୟମରେ 200ରୁ ଅଧିକ ସାଟେଲାଇଟ୍ ଟିଭି ଚ୍ୟାନେଲ ହାସଲ କରିହେବ। ଘର ଉପରେ କିମ୍ବା କାନ୍ଥରେ ଛୋଟ ଆଣ୍ଟିନା ଲଗାଇ ଲୋକମାନେ ଫ୍ରି ଟୁ ଏୟାର ଟିଭି ଚ୍ୟାନେଲଗୁଡ଼ିକ ଦେଖିପାରିବେ ଏବଂ ରେଡିଓ ଚ୍ୟାନେଲକୁ ମଧ୍ୟ ହାସଲ କରିପାରିବେ। ତେବେ ଟ୍ୟୁନର ସୁବିଧା ଟିଭିକୁ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଇନ୍ବିଲ୍ଟ ଟ୍ୟୁନର ବ୍ୟବସ୍ଥା କରିବା ଲାଗି ବ୍ୟୁରୋ ଅଫ୍ ଇଣ୍ଡଷ୍ଟ୍ରିଆଲ ଷ୍ଟାଣ୍ଡାର୍ଡ ଯେଉଁ ପ୍ରସ୍ତାବ ଦେଇଥିଲେ ତାହାକୁ ନେଇ ଟିଭି ନିର୍ମାତାମାନଙ୍କ ପାଇଁ ଗତ ଡିସେମ୍ବର ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।